ଅସହ୍ୟ ହେଉଥିଲା ଯନ୍ତ୍ରଣା। ଖାଦ୍ୟ ନଳୀ ନଷ୍ଟ ହୋଇଯିବାରୁ ବର୍ଷେ ହେବ ଛଟପଟ ହେଉଥିଲେ। ଜୀବନ ପ୍ରତି ଆସି ଯାଇଥିଲା ବିତୃଷ୍ଣା। ସରକାରୀ ସହାୟତା ନ ମିଳିବାରୁ ଚିକିତ୍ସା ମଧ୍ୟ ବନ୍ଦ ହୋଇଥିଲା। ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିଥିଲେ, କିନ୍ତୁ ତାଙ୍କ ଗୁହାରୀ ଶୁଣି ନଥିଲେ ସ୍ଥାନୀୟ ବିଧାୟକ କିମ୍ବା ପ୍ରଶାସନିକ ଅଧିକାରୀ, ଏଭଳିକି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ। ଶେଷରେ ଅନିତାକୁ ନୂଆ ଜୀବନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗଡ଼ ଗ୍ରାମର ଅନିତା ପ୍ରଧାନଙ୍କ କଥା। ଖାଦ୍ୟ ନଳୀ ନଷ୍ଟ ହୋଇଯିବାରୁ ବର୍ଷେ ହେବ ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଥିଲେ। ଅନିତାଙ୍କ ସମ୍ବନ୍ଧରେ ଖବର ପାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନିତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ମେଡିକାଲରେ ଭର୍ତ୍ତି କରାଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ନୂଆ ଜୀବନ ପାଇଥିବା କହିଛନ୍ତି ଅନିତା। ମୋର ପେଟରେ ଅଲସର, ଖାଦ୍ୟନଳୀରେ ଅଲସର ହେଇ, ପାକସ୍ଥଳୀରେ ଅଲସର ଘା ହେଇ ମୁଁ ବର୍ଷେ ହେଲା ପଡ଼ି ପଡ଼ି ରହିଥିଲି। ଏମ୍ସରେ ବି ଚିକିତ୍ସା କରୁଥିଲି, ଶେଷରେ ଆସି ନିରାଶ ହୋଇଗଲି ବହୁତ। ସରପଞ୍ଚଠୁ ଧରି ବିଧାୟକ ପର୍ଯ୍ୟନ୍ତ ଗଲି, ମୋ ସ୍ୱାମୀ କଲେକ୍ଟର ପର୍ଯ୍ୟନ୍ତ ଗଲେ, ହାତ ପାତି ବହୁତ ଅନୁରୋଧ କଲେ କିଛି ସହାୟତା ମାଗିବା ପାଇଁ। ଶେଷରେ ମୁଁ, ମୋ ସ୍ୱାମୀ, ମୁଁ ଦୁଇ ଜଣ ପୁରା ଅର୍ଥ ଅଭାବରୁ ନିରାଶ ହୋଇ ମୃତ୍ୟୁବରଣ କରିବା ପାଇଁ ଚିଠି ବି ଲେଖିଲୁ ମୁଖ୍ୟମନ୍ତ୍ରୀଙ୍କୁ, କେହି ଆମ ଗୁହାରି ଶୁଣିଲେନି। ବିଧାୟକ ଧରିକି ସରପଞ୍ଚ ଧରି ବିଧାୟକ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଯାଇକରି ଗୁହାରି କଲି, କିଏ ହେଲେ ମୋର ଶୁଣିଲେନି। ଶେଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମର ଏଇ ଦେଖିକରି ମିଟୁ ଭାଇଙ୍କ ଦରିଆରେ ଆମେ ଦିନେ ଏମ୍ସରେ ଭଲ କରିକିରି ଆଣିକରି ଗାଁରେ ପହଞ୍ଚାଇଲେ। ଚିକିତ୍ସା ପରେ ସ୍ୱାସ୍ଥ୍ୟ ଭଲ ଅଛି ବୋଲି କହିଛନ୍ତି ଅନିତା ପ୍ରଧାନ। ଏଭଳି ବିଭିନ୍ନ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧା ବୁଝୁଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ତାର ମାନେ କୌଣସି ପ୍ରକାର ପ୍ରଶାସନିକ ସହଯୋଗ ନ ହୋଇ ହତାଶ ହୋଇ ନିଜେ ଲାଷ୍ଟକୁ ଇଚ୍ଛା ମୃତ୍ୟୁ ମାଗିଥିଲା, ତାକୁ ଆମେ ତାର ଖବର ପାଇ ଆଜି ତାକୁ ସମ୍ପୂର୍ଣ୍ଣ ସୁସ୍ଥ କରାଇପାରିଛି। ଏଥିସକାଶେ ମୁଁ ଆମର ବିଜେପିର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛି। ମୁଁ ସର୍ବପ୍ରଥମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେ ଓଡ଼ିଶାର ଓଡ଼ିଆ ଲୋକଙ୍କର ଦୁଃଖକୁ ବୁଝୁଛନ୍ତି ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଅହରହ ଚେଷ୍ଟା କରୁଛନ୍ତି। ଏବଂ ସବୁବେଳେ ମୁଁ ଯେତେବେଳେ ତାଙ୍କ ସହିତ ମିଶି ଆସିଛି, ସେ ଗଞ୍ଜାମ ଜିଲ୍ଲା ପ୍ରତି ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି ଏବଂ ଗଞ୍ଜାମ ଜିଲ୍ଲାର ସଂସ୍କୃତି ପରମ୍ପରା ଏବଂ ଦାଦନ ଶ୍ରମିକଠୁ ଆରମ୍ଭ କରି ପ୍ରତ୍ୟେକ ବିଷୟରେ, ବେରୋଜଗାରୀ ବିଷୟରେ ସେ ସବୁବେଳେ ଆମ ସହିତ ରୋଜଗାର କରିଛୁ, ଆମ ସହିତ ଆଲୋଚନା କରିଛନ୍ତି। ଘୁମୁସର ଜିଲ୍ଲା ତରଫରୁ, ପୋଲସରା ତରଫରୁ ତାଙ୍କୁ ଅଶେଷ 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 କୃତଜ୍ଞତା ଜ୍ଞାପନ କରୁଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହାୟତାରେ ଠିକ୍ ହୋଇ ଅନିତା ବେଶ୍ ଖୁସି ଅନୁଭବ କରୁଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।